ଆଜି ଥିଲା ସରସ୍ୱତୀ ପୂଜା ଓ ଆମ ନୂତନ ଘରର ପ୍ରତିଷ୍ଠା ପୂଜା। ସେଥିଲାଗି ସକାଳୁ ସକାଳୁ ଉଠିକି ଗାଧେଇ ପାଧେଇ ରେଡ଼ି ହୋଇଗଲି ପୂଜାରେ ଯିବା ପାଇଁ। ଏଠି ଆସିକି ପୂଜାରେ ପହଞ୍ଚିଗଲା ପରେ ନନା ମୋତେ ଲଗେଇଦେଲେ କାମରେ। କ'ଣ ନା କାମଟି କ'ଣ ଥିଲା, ସବୁ ଫଳକୁ ଧୋଇ ଧାଇ କାଟିକୁଟି ସବୁ ଅଲଗା ଅଲଗା କରିକି ରଖିବାକୁ, କାହିଁକିନା ସେଗୁଡ଼ାକ ସବୁ ପୂଜାରେ ଲାଗିବ। ମୁଁ ବି ଲାଗି ପଡ଼ିଲି ସେ କାମରେ। ସେ କାମଟି ସରିଗଲା ପରେ ମୁଁ ଚାଲିଗଲି କିଛି ନିଜ କାମରେ। କାମଟା କ'ଣ ଥିଲା ନା, କିଛି ନିଜର ସିଙ୍ଗଲ ଫଟୋ ଆଉ ଭିଡ଼ିଓ ଉଠାଇବାର, କାହିଁକିନା ଏବେ ଲୋକ କେହି ଆସିନଥିଲେ ତ କିଛି ସମୟ ଥିଲା ନିଜ ପାଇଁ ଦେବାର। ସେଥିଲାଗି ନିଜର ବହୁତ ସାରା ଫଟୋ ଆଉ ଭିଡ଼ିଓ କରିଦେଇଲା ପରେ ଏବେ ଆସିଗଲି ପୂଜାରେ ବସିବା ପାଇଁ। ଦେଖନ୍ତୁ ପୂଜାଟି ଆମର ଏଇ ଘରେ ହେଉଥିଲା ଆଉ ପୂଜାରେ ଆମର ବସିବାର ଥିଲା ଜେଜେ ଓ ଜେଜେମା, କାହିଁକିନା ବଡ଼ମାନେ ପୂଜାରେ ବସିଲେ ପୂଜାଟା ସଫଳ ହୁଏ ଓ ଘରର ମଙ୍ଗଳ ବି ହୁଏ। ଆମର ଜେଜେ ଓ ଜେଜେମା ସେଥିଲାଗି ପୂଜାରେ ବସିଥିଲେ। ତାପରେ ଏଠି କୁଣିଆ ଆସିବାରେ ବି ଲାଗି ପଡ଼ିଥିଲେ ଓ ଆମେ ଲାଗି ପଡ଼ିଥିଲେ କୁଣିଆ ଚର୍ଚ୍ଚାରେ। କୁଣିଆ ଚର୍ଚ୍ଚା କରୁ କରୁ ମୋର ଇଚ୍ଛା ହେଲା ଚା ପିଇବାକୁ। ଖରା ହେଉ କି ବର୍ଷା ହେଉ କି ଶୀତ ହେଉ, ମୁଁ ଯେତେବେଳେ ବି ମୋତେ ଚା ଦେଲେ ମୁଁ ସବୁବେଳେ ପିଇଦେବି। ଆଉ ସାମ୍ନାରେ ଚା ଥିବ ମୁଁ ପିଇବିନି, କେବେ ବି ହେଇପାରିବନି। ସେଥିଲାଗି ମୁଁ ଚା ପିଇ ପିଇ ଗୋଟେ ଭିଡ଼ିଓ ବି ବନେଇଦେଲି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ ଲାଇକ୍ କରିଦେବେ। ଆର ପାର୍ଟ 2 ଦେଖିବାର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାଏ।